ଆଜ୍ଞା ମୁଖପାତ୍ର ସେ ତାଙ୍କ ଘରେ ଚାକିରି କରିକି ତାକୁ ନିରଞ୍ଜନ ପଟ୍ଟନାୟକ କରିଛନ୍ତି, କିନ୍ତୁ ଆପଣ ଯଦି ଦେଖିବେ ଯେଉଁ କଥା କହିଛି ସେ ପିପିଲି ନିର୍ବାଚନରେ କେହି କଂଗ୍ରେସ ୱାର୍କର ସାମିଲ ହେଲେନି, ସିଏ କାହାକୁ ସାମିଲ କଲା ନାହିଁ। ଶୁଣୁଥିଲେ ଯେ କଂଗ୍ରେସ ସମର୍ଥକ ଯେଉଁମାନେ ସେଠି ଏକାଠି ହୋଇଛନ୍ତି ସେମାନେ କହୁଛନ୍ତି ଆପଣଙ୍କ ବିରୋଧରେ ଯେ ଆପଣ ଚାକିରି କରିକି ସେଠି ପ୍ରତିକ୍ରିୟା ରଖୁଛନ୍ତି। ସୁକ୍ତ ଗୁରୁ, ଇଏ ବଡ଼ ଅଭିଯୋଗ ଲାଗୁଛି ଆପଣଙ୍କ ବିରୋଧରେ। ଶୁଣନ୍ତୁ, ମୁଁ ଯଦି ଯିଏ ନରେଶ ମହାନ୍ତି କହୁଛନ୍ତି, ନରେଶ ମହାନ୍ତି ଜାଣିବା ଦରକାର କଂଗ୍ରେସ ପାର୍ଟି ଅତୀତରେ ତାଙ୍କୁ ବହୁତ ଦାୟିତ୍ୱ ଦେଇଥିଲା। ସିଏ ଯୋଉ ଆଲିଗେସନ ମୋର ବ୍ୟକ୍ତିଗତ ଚରିତ୍ର ଉପରେ ଅଙ୍ଗୁଳି ଉଠାଇଛନ୍ତି, ତାଙ୍କୁ ପଚାରନ୍ତୁ, ସେ ସ୍ଲିପ୍ ଦେଖେଇ ପାରିବେ। ତାଙ୍କୁ ପଚାରନ୍ତୁ ସେ ମିଛ କଥା କାହିଁକି ଗଣମାଧ୍ୟମରେ କହୁଛନ୍ତି। ସେଭଳି ଜଣେ କୃତଜ୍ଞ ବ୍ୟକ୍ତି ଯେ କଂଗ୍ରେସ ଦଳ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସବୁଥିରେ ଦାୟିତ୍ୱ ଦେଲା ପରେ ସେ କୃତଜ୍ଞ ବ୍ୟକ୍ତି। ଗୋଟେ ପଟେ କୁହାଯାଉଛି କି ଆପଣଙ୍କୁ ପଦବୀ ମିଳିଲା ନାହିଁ, ଆପଣଙ୍କୁ ପଦବୀ ନ ମିଳିବା ଫଳରେ ଆପଣ ଯେଉଁ ରହିଛନ୍ତି ସେମାନଙ୍କୁ ବତେଇକି ଆଣିଛନ୍ତି ଏବଂ ସେମାନେ କଂଗ୍ରେସ କର୍ମୀ ନାହାନ୍ତି। ଏବଂ ଯଦି କହିବା ଆପଣ ତାଙ୍କର ବ୍ୟକ୍ତିଗତ ଯେଉଁ ରହିଛି ତା ଉପରେ ପ୍ରଶ୍ନ କରିଛନ୍ତି, ଯାହାର କୌଣସି ବି ଅଧିକାର ନାହିଁ। ଆଉ ଯଦି ସାର୍ କହିବା ୟା ଉପରେ କ'ଣ କହିବେ? ଆପଣ ପଚାରନ୍ତୁ ସଭାପତିଙ୍କି ଆଉ ତାଙ୍କ ପୁଅକୁ କି ଆଉ କାହାକୁ ପଚାରିବେ। ମୁଁ ସଭାପତି ପଦ ପାଇଁ କେଉଁଠି ତାଙ୍କୁ ଲବି କରିଥିଲି, ତାଙ୍କୁ ଏଫେରା ଦେଇଥିଲି ବା ଲେଖା ଦେଇଥିଲି। ମୁଁ ପଦ ପାଇଁ କେବେ ଲାଳାୟତ ନଥିଲି, ପଦ ପାଇଁ କହିନଥିଲି କି ପଦ ମାମର ବି ଦରକାର ନାହିଁ। କଂଗ୍ରେସ ପାର୍ଟିରେ ଆମେ 22 ବର୍ଷର 23 ବର୍ଷର ଜଣେ ଶୃଙ୍ଖଳିତ କର୍ମୀ ହେଇକି ଅଛୁ। NSY ଆମକୁ ପହିଚାନ ଦେଇଛି, ୟୁଥ୍ କଂଗ୍ରେସ ପହିଚାନ ଦେଇଛି, କଂଗ୍ରେସ ପାର୍ଟି ମଧ୍ୟ ଅନ୍ୟ ସମୟରେ ଦିଲ୍ଲୀଠୁ ଆରମ୍ଭ କରିକି ବିଭିନ୍ନ ଜାଗା ପର୍ଯ୍ୟନ୍ତ ପହିଚାନ ଦେଇଛି। ତେଣୁ ସେଥିରେ ସିଏ କହିଦେଲେ ଆମକୁ ସେଇଟା ଆମେ ଦୋଷୀ ହେଇଯିବୁ। ସୁକ୍ତ ଗୁରୁ, ଶୁଣୁଥିଲେ ଆପଣ, ସେ 22 ବର୍ଷ ହେଲା ଦଳରେ ଅଛନ୍ତି, ସେ ଦଳ ପାଇଁ କାମ କରୁଛନ୍ତି, ଦିଲ୍ଲୀ ମଧ୍ୟ ଯାଇଛନ୍ତି, ଅନେକ କଥା କହୁଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା? ଆପଣ ତ ତାଙ୍କୁ ବଡ଼ ଅଭିଯୋଗ ଲଗେଇଲେ, କୃତଜ୍ଞ କହିଲେ। ନରେଶ ବାବୁଙ୍କର ବିଗତ ଛାତ୍ର ଯୁବକ କଂଗ୍ରେସର ଇତିହାସ ଆପଣ ଦେଖନ୍ତୁ। ଏଇ ମାସକ ତଳେ ନରେଶ ବାବୁ ତାଙ୍କ ସୋସିଆଲ ମିଡିଆରେ ନିରଞ୍ଜନ ପଟ୍ଟନାୟକଙ୍କୁ କେମିତି ପ୍ରଶଂସା କରୁଥିଲେ କମିଟି ପୂର୍ବରୁ ହବା ପୂର୍ବରୁ। ବର୍ତ୍ତମାନ ଯେତେବେଳେ ପଦପଦବୀ ତାଙ୍କୁ ମିଳିନାହିଁ, ବର୍ତ୍ତମାନ କଂଗ୍ରେସ ଭିତରେ ରହି କେମିତି କଂଗ୍ରେସ ଦଳକୁ ପ୍ରତିଘାତ କରାଯାଇପାରିବ, କଂଗ୍ରେସ ଦଳ ବିରୁଦ୍ଧରେ ଟିପ୍ପଣୀ ଦିଆଯାଇପାରିବ, କିଛି ଲୋକଙ୍କୁ ମତେଇକି, ହାତ ଗଣତି ଲୋକଙ୍କୁ ମତେଇ କଂଗ୍ରେସକୁ ବିଭାଜନ କରିବାର ମୁଖ୍ୟ ପ୍ରକ୍ରିୟା ବର୍ତ୍ତମାନ ନରେଶ ମହାନ୍ତି ନେଉଛନ୍ତି, ଯାହାକି ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ। ନରେଶ ମହାନ୍ତି, ଆପଣ ଶୁଣୁଥିଲେ ଯେ ପଦ୍ମାକର ଗୁରୁ ଯାହା କଥା କହୁଥିଲେ, ପଦବୀ ମିଳିଲା ନାହିଁ, ସେଥିପାଇଁ ହୁଏତ ଆପଣ ଏମିତି ରୁଷ୍ଟ ବ୍ୟବହାର କରୁଛନ୍ତି, ଯାଇକି କଂଗ୍ରେସ ଭବନ ଆଗରେ ଏମିତି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କେବେ ନୁହଁ, ମୁଁ ପଦ ପାଇଁ ବିଲକୁଲ ଲାଳାୟିତ ନଥିଲି, ପଦ ପାଇଁ ବି ମଧ୍ୟ ସଭାପତିକୁ କହିନଥିଲି ମୋତେ ପଦରେ ଅଳଙ୍କୃତ କରନ୍ତୁ। ଯେଉଁ କଥା ପଦ୍ମାକର ବାବୁ କହୁଛନ୍ତି ସେ ତାଙ୍କର ନିଜସ୍ୱ ମତ ରଖୁଥିବେ, ତେଣୁ ଆମେ ମୋର କୌଣସି ପ୍ରତିକ୍ରିୟା ରଖିବାର ନାହିଁ ତାଙ୍କର ଷ୍ଟେଟମେଣ୍ଟ ଉପରେ। ଆମେ କଂଗ୍ରେସ କ'ଣ ପାଇଁ ଏଇଭଳିଆ ଖରାପ ପରିସ୍ଥିତି ଗତି କରୁଛି? 4 ବର୍ଷ ବିତିଲା, 4 ବର୍ଷ ଭିତରେ ଗୋଟେ ନନ୍ ପର୍ଫର୍ମର ସଭାପତିକୁ ଏ ପର୍ଯ୍ୟନ୍ତ କାମ ନ କରିକି ସଭାପତି ପଦରେ ରଖିବା ବହୁତ ବଡ଼ ଅପରାଧ ଏବଂ ବହୁତ ବଡ଼ କଂଗ୍ରେସ ଲୋକଙ୍କ ପାଇଁ କ୍ଷତି ହେଉଛି, ଯାହାଫଳରେ କଂଗ୍ରେସ ଲୋକ ଆଜି ରିଆକ୍ସନ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଭବନରେ ଆସିକି। ନହେଲେ ଆପଣ ଦେଖିଥିବେ 4 ବର୍ଷ ଭିତରେ ଏଭଳିଆ ପ୍ରତିକ୍ରିୟା କେବେ ରଖିନଥିଲେ। ଗୋଟେ ଜିନିଷର ଗୋଟେ ସୀମା ଥାଏ, ଯେତେବେଳେ କ୍ରସ୍ କରିଯାଏ ସୀମା, ତାପରେ ଲୋକ ଆସିକି ଏଠି ପ୍ରତିକ୍ରିୟା ରଖନ୍ତି ବା ଗୁରୁ ସେ ସୀମା କ୍ରସ୍ କରିଯାଉଛି କି? କଂଗ୍ରେସ ସଭାପତି ଯାହା କହୁଛନ୍ତି, ଯାହା ନରେଶ ମହାନ୍ତି କହୁଛନ୍ତି, ସେ ସୀମା ଟପି ଯାଇଛି କି? ସଭାପତି, ଦଳର ସଭାପତି କେତେ ଦିନ ରହିବେ, AICC ଏବଂ ଓଡ଼ିଶା ପ୍ରଭାରୀ ଚିନ୍ତା କରିବେ। ନରେଶ ବାବୁ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ବହୁ ଲୋକଙ୍କୁ, ନେତାଙ୍କୁ ଜାଣିଛନ୍ତି। ନରେଶ ବାବୁ ପ୍ରପର ଫୋରମରେ ସୋନିଆ ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ଚେନା କୁମାରଜୀଙ୍କୁ ଚିଠି ଲେଖନ୍ତୁ, ଫୋନରେ କଥା ହୁଅନ୍ତୁ, ମେଲ୍ କରନ୍ତୁ। ନିରଞ୍ଜନ ପଟ୍ଟନାୟକ ମହୋଦୟ ପରା କେତେ ଥର ପ୍ରକଟ କଲେଣି ଯେ ମୋତେ ସଭାପତି ଦାୟିତ୍ୱରୁ ଅବ୍ୟାହତ ଦିଅନ୍ତୁ ବୋଲି। ସେ ବୁଝୁନାହାନ୍ତି କାହିଁ, ସେ ଗୋଟିଏ ଗୋଷ୍ଠୀରେ ପରିଚାଳିତ ହେଇ, ବୁଝିଲେ କି, ଗୋଟିଏ ଗୋଷ୍ଠୀରେ ପରିଚାଳିତ ହେଇ 2-3 ଦିନ ତଳେ ଗୋଟିଏ ଗୋଷ୍ଠୀରେ ସାମିଲ ହେଇ ସେଠି ଟିପ୍ପଣୀ ଦବା। ଓକେ, ସେ ତ ଗୁରୁ ପିପିଲି ନିର୍ବାଚନରେ କଂଗ୍ରେସର ଯୋଉ ପ୍ରଦର୍ଶନ ରହିଛି ତା ପାଇଁ କିଏ ଦାୟୀ ଆପଣଙ୍କ ହିସାବରେ? କିଏ ଦାୟୀ ରହିବା କଥା କଂଗ୍ରେସର ଏଭଳି ପ୍ରଦର୍ଶନ ପାଇଁ? ପ୍ରଚାର ତ କଲେ, ସବୁ କିଛି କଲେ। ଦେଖନ୍ତୁ, ଇଏ ଗୋଟେ ପରିସ୍ଥିତି, ଏମର୍ଜେନ୍ସି ପରେ ଯେଭଳି ଆସିଥିଲା ଏଭଳି ଏକ ପରିସ୍ଥିତି ବର୍ତ୍ତମାନ 72 ମସିହା ପରେ ମଧ୍ୟ କଂଗ୍ରେସ ପାଇଁ ଆସିଛି। ସମସ୍ତେ ଏକଜୁଟ ହେଇ ନିଜ ନିଜ ବୁଥକୁ ମଜବୁତ କରିବା, ନିଜ ୱାର୍ଡକୁ ମଜବୁତ କରିବା ଏବଂ କଂଗ୍ରେସର ପୁନର୍ସତ୍ତାକୁ କେମିତି ଫେରି ପାଇବା, ଗୋଟିଏ ଶୃଙ୍ଖଳିତ ଭାବରେ କାମ କରିବା ଦରକାର। ଗଣମାଧ୍ୟମରେ କଂଗ୍ରେସ ଭବନ ଆଗରେ 30-40 ଲୋକ ଯାଇ ବସିଯିବା, ଆନ୍ଦୋଳନ କରିବା, ଶସ୍ତା ମିଡିଆରେ ତାଙ୍କ ନାଁ ପ୍ରଚାର ହେବା, ଦ୍ୟାଟ୍ ଇଜ୍ ନଟ୍ ଆଟ୍ ଅଲ୍ ଆକ୍ସେପ୍ଟେବଲ୍, ଏଇଥିପାଇଁ ହବ ନାହିଁ, ଗ୍ରହଣୀୟ ନୁହେଁ, କାହିଁକି ଗୋଟେ ସଚ୍ଚା କଂଗ୍ରେସ ଦଳର କର୍ମୀ ନେତାଙ୍କର ସ୍ୱଭାବ ନୁହେଁ। ସେମାନେ ନିଶ୍ଚିତ ଭାବରେ ଦିଲ୍ଲୀ ଯାଇକି ଯେଭଳି ଭାବରେ ଭେଟିଥିଲେ ଚେଲା କୁମାରଜୀ, ଓଡ଼ିଶା ଆସିଲେ ସେ କହିଲେ ଯିଏ କଂଗ୍ରେସ ଦଳର ସତ। ଆପଣ ଭାବୁଛନ୍ତି ଇଏ କୋଉ ଗୋଷ୍ଠୀର? ଆପଣଙ୍କ ହିସାବରେ କଂଗ୍ରେସର ଏମିତି କେତେଟା ଗୋଷ୍ଠୀ ଅଛି ଯାହାର ସମର୍ଥନ ଦରକାର ପଡୁଛି ଗୋଟିଏ କଂଗ୍ରେସକୁ ଏକ କରିବା ପାଇଁ? ସବୁବେଳେ 2ଟା ଗୋଷ୍ଠୀ,
ଗୋଟିଏ ହେଉଛି ସଚ୍ଚା କଂଗ୍ରେସ ଗୋଷ୍ଠୀ, ଆଉ ଗୋଟେ ହେଲା ଆପଣଙ୍କର କାମଳ କଂଗ୍ରେସ ଗୋଷ୍ଠୀ। ଏମାନେ ହେଉଛନ୍ତି ସଚ୍ଚା କଂଗ୍ରେସ ଗୋଷ୍ଠୀ ନୁହେଁ। ଯିଏ ସଚ୍ଚା କଂଗ୍ରେସ ଗୋଷ୍ଠୀ ଗଣମାଧ୍ୟମରେ କଂଗ୍ରେସ ଦଳକୁ ଅପମାନିତ କରିବନି, ଅପନିନ୍ଦିତ କରିବ। ନରେଶ ମହାନ୍ତି, ଆପଣ ଶୁଣୁଥିଲେ, ଆପଣ ସଚ୍ଚା କଂଗ୍ରେସ ଗୋଷ୍ଠୀର ନୁହନ୍ତି, ଗଣମାଧ୍ୟମରେ ଅପମାନିତ କରିବା ପାଇଁ ବଡ଼ ଅଭିଯୋଗ ଲାଗୁଛି। ପଦ୍ମାକର ଗୁରୁ ହେଉଛି, ପଦ୍ମାକର ଗୁରୁ ହେଉଛି ଏକ ଏକୁଟିଆ ଯିଏକି ସଚ୍ଚା କଂଗ୍ରେସ ଲୋକ, ବାକି ଲୋକ କଂଗ୍ରେସ ଲୋକ ନୁହନ୍ତି, ସେ କହିବା କଥା କହୁଛନ୍ତି ନା। ତେଣୁ କଂଗ୍ରେସ ଲୋକ ହେଉଛି ଏକ ଛତ୍ରବା ଶାସନ ଚଲାନ୍ତିନି, କଂଗ୍ରେସ ଲୋକ ସମସ୍ତଙ୍କ ଓପିନିଅନରେ ପାର୍ଟି ଚଲାନ୍ତି, ଏବଂ କଂଗ୍ରେସ ଲୋକ ତୃଣମୂଳ, ବିଜେଡ଼ି, ଜନତା ଦଳ, ଆପଣଙ୍କର ସିପିଆଇ, ସିପିଏମ୍ର ପାର୍ଟିରୁ ଆଣିକି କାର୍ଯ୍ୟକର୍ତ୍ତାଙ୍କୁ ଏଠି ଚୟନ କରନ୍ତିନି। ଯଦି ସଚ୍ଚା କଂଗ୍ରେସର ସଭାପତି ଥାନ୍ତେ ତାହେଲେ କଂଗ୍ରେସ ଲୋକକୁ ନେଇକି ଏଠି ଦଳ ଚଲାଇଥାନ୍ତେ, କଂଗ୍ରେସକୁ ନେଇକି ସେ ଦଳ ଚଲାଉନାହାନ୍ତି ବୋଲି ଏଇ ରିଆକ୍ସନ ଆଜି। ଆପଣ ଯାହା କହୁଥିଲେ, ଅଭିଯୋଗ ମଧ୍ୟ ଆଣୁଥିଲେ ଯେ ପରିବା ତାଙ୍କ ଘରକୁ ଆଣୁଥିଲେ, ତାଙ୍କ ରେକମେଣ୍ଡେସନରେ ଚାକିରି ମିଳିଛି, ଇଏ ଅଭିଯୋଗ କ'ଣ ସତରେ ସତ? ଏକଦମ ସତ୍ୟ ମୁଁ କହୁନି, ଓଡ଼ିଶାବାସୀ କହୁଛନ୍ତି। ଆଜ୍ଞା, ଆପଣ ନିରଞ୍ଜନ ପଟ୍ଟନାୟକଙ୍କୁ ତାଙ୍କ ଏରିଆରେ ତାଙ୍କ 81-82 ବର୍ଷରେ ଲୋକ ତାଙ୍କୁ ବାଡ଼ଉଛନ୍ତି ମାସରେ 2 ଥର। ତେଣୁ ଆପଣ ଜାଣିପାରୁନାହାନ୍ତି, ଯଦି ଗୋଟେ କାର୍ଯ୍ୟକର୍ତ୍ତା ଜଣେ ଭଲ ସଭାପତିର ସ୍ୱଭାବ, ଜଣେ କାର୍ଯ୍ୟକର୍ତ୍ତା ଷ୍ଟେଟମେଣ୍ଟ କେମିତି ତାଙ୍କ ଖିଲାପରେ ଦେଉଛନ୍ତି, କାହିଁକି ଦେଉଛନ୍ତି, ଆ ପଛର ରହସ୍ୟ କ'ଣ? ନିଶ୍ଚିତ କେଉଁଠି ନା କେଉଁଠି ସେମାନେ ଭୁଲ କାମ କରୁଛନ୍ତି, ଯାହାଫଳରେ ଲୋକ ଟିପ୍ପଣୀ ଦେବା ପାଇଁ ବାଧ୍ୟ ହେଉଛନ୍ତି। ସୀତ ଗୁରୁ, ଆପଣ ଯାହା କହୁଥିଲେ ଯେ କଂଗ୍ରେସରେ ଶାସନ ଚାଲିଛି, ଏବଂ ଏକ ଛତ୍ରବାଦ ମଧ୍ୟ ଅଭିଯୋଗ ଆଣୁଛନ୍ତି, ଏବଂ ଆପଣଙ୍କର ଗୋଷ୍ଠୀ ରହିଛି ସଚ୍ଚା କଂଗ୍ରେସ ଏବଂ ବାକି କଂଗ୍ରେସ, କାହିଁକି କଂଗ୍ରେସ ଭିତରେ ଏମାନଙ୍କ ଭିତରେ ମେଳି କାହିଁକି ହେଉନି? ସମସ୍ତେ ଗୋଟେ ସଭାପତିଙ୍କ କଥା କାହିଁକି ମାନୁନାହାନ୍ତି, କାହିଁକି ବିରୋଧ କରୁଛନ୍ତି? ଆପଣମାନଙ୍କର ଯାହା ଅଛି, ଆପଣ ଏଆଇସିସିର ଯିଏ ପ୍ରଭାରୀ ଅଛନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଶୀର୍ଷ ନେତୃତ୍ୱକୁ ଆପଣମାନେ ଭେଟନ୍ତୁ, ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ। ଯେତେ ଦିନ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ସଭାପତି ରଖିଛନ୍ତି ସେ ରହିବେ, କାଲି ସକାଳେ ଯଦି ସୋନିଆ ଗାନ୍ଧୀ ବଦଳେଇ ଦେବେ ଆଉ କିଏ ହେବେ, ଆମେ କଂଗ୍ରେସ ଦଳ ସାଂସଦ ରହି କାମ କରିମୁ। ଇଏ ହେଉଛି କଂଗ୍ରେସର ପ୍ରକ୍ରିୟା, କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହେଁ। ଏବଂ ଲଗାତାର କଂଗ୍ରେସ ଭବନରେ ଏମ୍ଏଲ୍ଏ ମାନଙ୍କ ସହିତ, କାର୍ଯ୍ୟକର୍ତ୍ତାମାନଙ୍କ ସହିତ, ବିଭିନ୍ନ ବିଭାଗ, ପ୍ରକୋଷ୍ଠ ଏବଂ ଆପଣଙ୍କର ଛମୁଆ ସଂଗଠନର ମୁଖ୍ୟ କର୍ମକର୍ତ୍ତାଙ୍କ ସହିତ ଜଣେ ସଭାପତି 79 ବର୍ଷ ଭିତରେ, ତାଙ୍କୁ ଏଜ୍ ହେଲାଣି 79 ବର୍ଷ, 24 ଘଣ୍ଟା କାମ କରୁଛନ୍ତି, ତାପରେ ଯଦି ରେଜଲ୍ଟ ନ ଆସୁଛନ୍ତି, ଏଇଭଳି କାମଳ ଏବଂ ସଚ୍ଚା କଂଗ୍ରେସ କର୍ମୀ ଯେଉଁମାନେ ନୁହନ୍ତି, ଏଇମାନେ ବିଜେଡ଼ି, ବିଜେପି ଏବଂ ଗୋଷ୍ଠୀ ତିଆରି କରିକି କଂଗ୍ରେସକୁ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସର କର୍ମୀମାନେ ଆଜି ହତାଶ ହେଇଛନ୍ତି, ନିରାଶ ହେଇଛନ୍ତି, ଏଇଭଳି କ୍ୟାଡରର ତାହେଲେ ଆପଣ କହୁଛନ୍ତି ଯେଉଁମାନେ ସଚ୍ଚା କଂଗ୍ରେସ କର୍ମୀ ଅଛନ୍ତି ସେମାନେ ପିପିଲି ଉପନିର୍ବାଚନ ଫଳରେ ନିରାଶ ନାହାନ୍ତି, ତାଙ୍କ ନିରାଶ ତାହେଲେ ତ ଦେଖାଯିବା କଥା ନା, ଇଏ ହୁଏତ ସେ ନିରାଶ? ମୁଁ ତ ନିଜେ କହିଛି ଆପଣଙ୍କ ଗଣମାଧ୍ୟମରେ, ଏହାକୁ ନେଇକି ମନ ଭିତରେ ମୁଁ ବି ମର୍ମାହତ, ମୁଁ ମୋର ବି ଅବସ୍ଥା ବର୍ତ୍ତମାନ ଆପଣ ଯାହା ଗୋଟେ ସଚ୍ଚା କଂଗ୍ରେସର କର୍ମକର୍ତ୍ତାଙ୍କର ମନୋଭାବ ବି ସେଇଆ, ତା ମାନେ ନୁହେଁ ଆମେ ନେଇକି ଏମିତି କରିଦେଲେ, ଟଙ୍କା 5,000-20,000 ଟଙ୍କା ଖର୍ଚ୍ଚ କରିକି ବିରିୟାନୀ ଆଣିକି ମଗେଇକି ଖାଇଦେଲେ କଂଗ୍ରେସଟା ଏଇଠି ହେଇଯିବନି। ଆ ଦ୍ୱାରା ଲକ୍ଷ ଲକ୍ଷ ଜନସାଧାରଣ, ଓଡ଼ିଶାର କୋଟି କୋଟି ଲୋକ ଦେଖିବେ ଯେ କଂଗ୍ରେସ ଭିତରେ କେମିତି ବିଭେଦତାଟା ରହୁଛି। ମୋର କହିବାର କଥା, ଯଦି ଆଶାଜନକ ପରିଣାମ ନ ହେଲା, 8 ମାସ ସମୟ ଦିଆହେଇଥିଲା କ୍ୟାଣ୍ଡିଡେଟ୍କୁ, ଘର ଘର ବୁଲିଥାନ୍ତେ, ତାପରେ ଜନସାଧାରଣ ଯେତେବେଳେ ଆମକୁ ମ୍ୟାଣ୍ଡେଟ୍ ଦେଉନାହାନ୍ତି, ଆମକୁ ଡେମୋକ୍ରାସିକୁ ବିନମ୍ରତା ପୂର୍ବକ ରେଜଲ୍ଟକୁ ସ୍ୱୀକାର କରିବାକୁ ପଡିବ। ବିରୁଦ୍ଧରେ ଲୋକ ଟିପ୍ପଣୀ ଦେବେନି, ସଭାପତି ସବୁଠୁ ବଡ ଲୋକ, ଗଲେ ନାହିଁ ସେ ପରା ସଚ୍ଚା କଂଗ୍ରେସ କହୁଛନ୍ତି, ତାଙ୍କୁ ଗୋଟେ ୱାର୍ଡରେ ଯାଇକି 20 ଖଣ୍ଡ ଭୋଟ କଲେ, ଆମେ ପ୍ରଚାର କରିବାକୁ ଯାଇଛୁ, ଦୁଆର ଦୁଆର ଯାଇଛୁ, ମାଇକ୍ରୋଫୋନରେ ପ୍ରଚାର କରିଛୁ, କାରଣ ଆମେ କଂଗ୍ରେସ ଲୋକ। ଆ ପରେ ଯିଏ ବିଶେଷ ସଭାପତି ହେବେ, ଯଦି ସୋନିଆ ଗାନ୍ଧୀ କହିଲେ ମିଷ୍ଟର ଏକ୍ସ ହେଲା ବିଶେଷ ପ୍ରେସିଡେଣ୍ଟ, ମିଷ୍ଟର ନରେଶ ମହାନ୍ତି କ'ଣ କଂଗ୍ରେସ ଲୋକ ନୁହନ୍ତି, ସିଏ କ'ଣ ପ୍ରଚାର କରିନାହାନ୍ତି? ଇଏ ଯୋଉ ବିରୋଧ କରୁଛନ୍ତି ଏମାନେ ତ ନିରାଶ ହିଁ ଅଛନ୍ତି ନା, ସେଥିପାଇଁ ତ ବିରୋଧ କରୁଛନ୍ତି। ସେ ତ ନରେଶ ମହାନ୍ତି କ'ଣ କହୁଥିଲେ ମାନେ ଜୀବନରେ ସଫଳତା ପାଆନ୍ତି ନାହିଁ ଆଜ୍ଞା, ମୁଁ ଆଉ ଗଣମାଧ୍ୟମରେ ନିହାତି ଶୁଣିବି। ନରେଶ ମହାନ୍ତି ଆପଣ ପ୍ରତିକ୍ରିୟା ରଖୁଥିଲେ? ଆଜ୍ଞା, ସିଏ ଯିଏ ନିଜେ କହୁଛନ୍ତି ସେ ସଫଳତା କେତେ ପାଇଛନ୍ତି ତାଙ୍କ ଜୀବନରେ ସେ କୁହନ୍ତୁ। ସେ ତାଙ୍କ ନିର୍ବାଚନରେ 12 ଖଣ୍ଡ ଭୋଟ ପାଇଥିଲେ, ଠିଆ ହେଇଥିଲେ ଇଲେକ୍ସନରେ, ତାପରେ ସେ ନିଜେ ଆପଣଙ୍କର କଲେଜ ଇଲେକ୍ସନରେ ଜିତିଥିଲେ ଗୁଳାରେ, ସିଏ କ'ଣ ନିଜେ କହିବେ? ନିଜେ ନିର୍ବାଚନ ଲଢ଼ିଥିଲେ ତ କହିବେ, ନିଜେ ତ କେବେ ନିର୍ବାଚନ, ମୁଁ ତ ନିର୍ବାଚନ ଯୁବ କଂଗ୍ରେସ ଜିତିକି ଆସିଥିଲି, ଛାତ୍ର କଂଗ୍ରେସରେ ଜିତିଥିଲି, ଆପଣ ଏପର୍ଯ୍ୟନ୍ତ ଆମେ ବିଭିନ୍ନ ସମୟରେ ବିଭିନ୍ନ ଦେଶରେ ଏଆଇସିସି ଆମକୁ ବିଭିନ୍ନ ଜାଗାରେ ଅଳଙ୍କୃତ କରିଛି। ଆଗେ ପଚାରନ୍ତୁ, ଆଗେ ସେ ନିଜେ କେହି ଜାଗା ଜିତିଛନ୍ତି, ତାପରେ ମୋର କ୍ୟାରିୟର ଆପଣ ଦେଖନ୍ତୁ, ଏନ୍ସି କଲେ, ଛାତ୍ର ରାଜନୀତିରୁ ଆସିଷ୍ଟାଣ୍ଟ ଆସିଲେ ସେକ୍ରେଟାରୀ ପ୍ରେସିଡେଣ୍ଟ, ନରେଶ ବାବୁ ଜୀବନରେ ଗୁଳାରେ ସଭାପତି ହେଇଛନ୍ତି, ତାପରେ ଦେଖନ୍ତୁ ଗୁଳାରେ ଜିତିଛନ୍ତି, ଶୁଣନ୍ତୁ, ଭୋଟ ପାଇକି ଗୁଳାରେ ହେଲେ ବି ପ୍ରେସିଡେଣ୍ଟ ଜିତିଛି,
ताई भोट रे जीति गुणा हुए ओएनसी कोला जीति प्रेसिडेंट तापर आज पर्जो युवा कांग्रेस रे पार नरेश बाबू 12 खंड भोट पाइचंती युथ कांग्रेस इलेक्शन रे 12 खंड भोट नरेश बाबू आपण भूली जाउछंती आपण भूली जाउछंती मु एआईसीसी रा दी दिन आसन रा भाषण देबार सुजोग दैछंती सोनिया गांधी राहुल गांधी आउ आपण भाषण रे कोन अछि आपण चिंता करंतु आपण सच्चा कांग्रेस वाली बिहेव करंतु एमिति कहि कि निजर चेहरा चरित्र चाल को पर्दाफाश करंतु ने नरेश बाबू सब रेकॉर्डिंग मो पाखरे आपणकर अवेलेबल अछि मु मध्य चाहिले अर्गस टीवी को देई देई पारे मु आपण धमकौ नै कि आपण को चेतावनी दउ नै भाई आमे जेतो राजनीति करूछंदी हमर चेहरा चरित्र चाल ये सब जिंस स्पष्ट कोडे करी को रेकॉर्डिंग आपण रखछंदी हमर अछि आपण आ पूर्वरु कहिसंती कोन केमिति सब रेकॉर्डिंग मो पाखरे अछि नरेश बाबू केउ रेकॉर्डिंग कोन्तु हमकु पद्माकर गुरु केउ रेकॉर्डिंग नरेश बाबू केउ रेकॉर्डिंग कथा कह जाउछ एठु टिपिक दे दियंतु बुझला कि कमिट से रेकॉर्डिंग रखछन से जानथिबे से दे दियंतु आपण मान ताकटु नै जानथु से रेकॉर्डिंग से कोन कमिट बाय अप्रोच करिसंती आई हैव ऑल रेकॉर्ड्स इन माय मोबाइल किंतु सत्ता कांग्रेस रो बिहेवियर करंतु दे दियंतु से अर्गस टिपिक दे दियंतु कमांड हटाइबा को चाहिबे 10 मिनट भीतर हटाइ दियंतु जिया विशेष सभापति आसीबो सत्ता कांग्रेस बाबर रही कि आमे काम करिमु ता माने नुहे हमर सभापति जे पर्यंत अछंती सोनिया गांधी को विरुद्ध रे नेति पद्माकर गुरु आपण कहउछंती ये जदी सच्चा कांग्रेस रो कर्मी नुहंती तबे कोन एमपी सोनिया गांधी राहुल गांधी के विरुद्ध रे केहिठी कहू नाहंती एठी ओनली निरंतर पटनायक विरुद्ध सभा सुनंतु सोनिया गांधी राहुल गांधी सोनिया गांधी राहुल गांधी को डिसीजन को जो माने डिफाई करंती दे आर नॉट एट ऑल सच्चा कांग्रेस मैन सोनिया गांधी राहुल गांधी हमर दल रहउछंती श्रेष्ठ संपत्ति डिसाइड करियो बोले 4 वर्ष लोक नॉन परफॉर्मर सभापति रहइबो 4 वर्ष नरेश बाबू एही कथाटा टिके आपण दिल्ली के पचारंतु हाई कमांड को पचारंतु आपण आसी कांग्रेस मन आसु नथिले आपण कांग्रेस मन कोरोना हे जिला ता आपण सुस्त हले कमिटी रे रहिले नै आपण आसीले नै ता पर जाय कोठी भोजी भात रे खाइले एटा आपणकर व्यक्तिगत कथा आज जत आपण आसी चंती आपण जवाब दियंतु आपण केते घंटा टाइम दै चंती मोर सब कथा गोटी गोटी करके कांग्रेस रो जो लक्ष लक्ष कर्मी देखुचंती आपण को शो को निराश हुंतुनी हताश हुंतुनी इमरजेंसी पर गोटे जो टाइम आसला एबे भी कांग्रेस पई आसचंती आमे मिलित होई कि किमेती आगामी पंचायत निर्वाचन एवं कॉर्पोरेशन निर्वाचन आसुची पौर परिषद निर्वाचन आसुची आमे किमेती बहुत को जगिबा सेति पई जत्नशील हबा एवं ये रेजल्ट पर जदि सोनिया गांधी राहुल गांधी चेला कुमार जी रुद्र राजू जी एवं दी जण वर्किंग प्रेसिडेंट अछंती समस्त बसिबे यार कार्यक्रम कोन हला गोटे असेसमेंट कर दिबो निरंजन पटनायक महोदय इस्तफा पत्र 19 वर्षिया पर ठारु दै चली चंदी हाई कमांड जते शीघ्र ताकु एक्सेप्ट करिवे सते शीघ्र आपण मान जदि खुशी हबे हाई कमांड को जाई कोंतु शीघ्र एक्सेप्ट कर दियंतु निरंजन पटनायक पद पद पे लड़ाई तो नुहंती आपण माने जहां को पछर बोलु चंदी व्यक्ति बड़ नहु कांग्रेस रे कांग्रेस दल होची बड़ आमे हाथ चिन्ह निर्वाचन लड़ुचंती को व्यक्तिर चेहरा रे आमे निर्वाचन जितु नांती कांग्रेस दल पई गोटे खराब समय आसी खराब समय को आमे मिलित भाव रे किभली ताकु सकारात्मक परिवेश सृष्टि करि परिबा एवं कांग्रेस को मजबूत करि परिबा आम समस्त दायित्व मु ता विरुद्ध रे से ता विरुद्ध रे व्यक्तिगत स्तर को जाई आपण माने एलिगेशन करिबा इट इज नॉट एट ऑल एक्सेप्टेबल नहीं तो जहाँ आप कहते सुस्त गुरु कितनी व्यक्तिगत स्तर को जाऊँच कौन पाई जदि कांग्रेस एते कर्मी अच्छा संगठन भितर मजबूत रहा कथा कहुची एक नेता और बाकी कर्मी मैंने तो सब एकजुट रहा कथा कहीं एमती हो प्रदर्शन फल जहाँ आसूँ निर्वाचन एत नैराश्यजनक कहीं रोचे आज्ञा आपण आ पूर्व देखी पाटकुरा निर्वाचन विजयपुर निर्वाचन देखिले आपण बालेश्वर निर्वाचन देखिले बर्तमान ये निर्वाचन फलाफल आपुभव कर आमे समस्ते जॉइंट रेस्पोंसिबिलिटी जो निर्वाचन लड़ुचु सबु नेतांगर परिश्रम रे जो माने घरे रही कि ताटी तले गुड़ी मारिबा को चेष्टा करिवे से मानंको आपण सुधरेई पारिबे नाही जे सच्चा मु बारंबार गई कि पई कहूची जे ट्रू कांग्रेस लीडर ट्रू कांग्रेस वर्कर सीए केबे आ केउ माने आपण जो कहउछन अभिजोग लगाउछन केउ माने रही कि विश्रंखला करउछन दल रे से माने सबु के श्रृंखलित आमर जो डिसिप्लिन कमिटी ए पर्यंत हेइ नाही कांग्रेस भवन रे अतीत रे बहुत कथा घटी जाई आज नुहे स्वर्गत बसंत विश्वाल एवं स्वर्गत जानकी बल्लभ पटनायक ठारु आरंभ करके बहुत जिनस राष्ट्र रे वर्तमान घटुची चीफ मिनिस्टर गोटे राज्य रो चीफ मिनिस्टर हटि जाउचंती 23 जन ग्रुप 4 रो लीडर से माने कांग्रेस दल को
ବୁଝିଲେ କି ସୋନିଆ ଗାନ୍ଧୀକୁ ଆସିକି ପ୍ରଭାବିତ କରୁଛନ୍ତି ବୁଝାଉଛନ୍ତି ସବୁ ଜିନିଷ କଲା ପରେ ଡେମୋକ୍ରାସି ଏବଂ କନଷ୍ଟିଚ୍ୟୁସନ ସମ୍ବିଧାନ ଗଣତନ୍ତ୍ର ବଞ୍ଚିବା ପାଇଁ କଂଗ୍ରେସ ତାର ଉଦ୍ୟମ ଜାରି ରଖିଛି ସେଇଥିପାଇଁ ଜିଗ୍ନେଶ ମେବାନୀ କହ୍ନେୟା କୁମାର ଛାତ୍ର ଯୁବକମାନେ ବର୍ତ୍ତମାନ ହାର୍ଦ୍ଦିକ ପଟେଲ ସେମାନେ ଆସି କାହିଁକି ମିଶୁଛନ୍ତି ଦେଶର ସଂକଟ ଯଦି କଂଗ୍ରେସ ମଜବୁତ ନ ହବ ଗଣତନ୍ତ୍ର ସମ୍ବିଧାନ ମଜବୁତ ଯଦି ନ ହବ ତାହେଲେ ଦେଶ ରହିବ ନାହିଁ ତେଣୁ ସବୁ କ୍ଷେତ୍ରରେ ପିପୁଲ୍ସ ମାଇଣ୍ଡସେଟ୍କୁ ଆମେ ଗ୍ରହଣ କରିବାକୁ ପଡ଼ିବ ଲୋକମାନେ କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି